कौन लिखुच एटा लिखुच कि सुंदर सुंदर कर लिखुच लेख अच्छा कहीं देखा कौन कौन अजुग्म संख्या एक तीन पाँच सात ग्यारह तेरह पंद्रह सत्रह उन्नीस इक्कीस वेरी गुड एटा हूँ अजुग्म संख्या नहीं कि हैं 1 रु 60 भितर लिखिच तुम ठीक अच्छे वेरी गुड तापर मत दे दियो से कागज दे दियो कौन एटा केते लिखिच एक तीन पाँच सात नौ 11 तेरह 15 17 19 अणचाशी सत्ताशी से गोटे कौन 5 गोटे अलग लगे देच काटब हैं काटबू सीटा 61 सीटा सतसठी 69 1 रु 70 भितर एतिकी अजुग्म संख्या अच्छी नहीं के हाँ दे मत दे देखा सेटा टिके ये कर दे एटा ये 5 रा टिके ये कर दे रे जगा ये 5 रा टिके ये कर दे इराज कर दे कौन अजुग्म ठीक अच्छे हाँ कह
ହୁଁ 39 ହୁଁ 47 ହୁଁ 49 ହୁଁ 51 ହୁଁ 53 ହୁଁ 55 ହୁଁ ଭେରି ଗୁଡ୍ 57 ହୁଁ 59 ହୁଁ 61 ହୁଁ 63 ହୁଁ 65 ଗୋଟେ ଛାଡ଼ି ଦେଇଛୁ 65 ଗୋଟେ ଛାଡ଼ିଦେଲୁ ହଉ 67 67 ହଁ 69 ହୁଁ 71 ସେ 65 ଯଦି ଲେଖା ହେଇଥାନ୍ତା 71ଟା ଆସିନଥାନ୍ତା ହେଲା ହଉ ଦେ ହୁଁ କି ସଂଖ୍ୟା ଅଯୁଗ୍ମ ଠିକ୍ ଅଛି ହୁଁ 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 25 ହୁଁ 29 ହୁଁ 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 39 ହୁଁ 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 49 ଏଇଟା ସବୁ ଅଯୁଗ୍ମ ନାଇଁ କି ହେଲେ 100 ଭିତରେ ଅଯୁଗ୍ମ ସଂଖ୍ୟା ଲେଖିପାରିବ ତ ଭେରି ଗୁଡ୍ ଯ କ'ଣ ଏଇଟା ଅଯୁଗ୍ମ ସଂଖ୍ୟା ଆଚ୍ଛା ହଉ ହୁଁ 1 ହୁଁ 3 ହୁଁ 1 3 5 7 ହୁଁ 9 ହୁଁ 11 ହୁଁ 13 ହୁଁ 14 ହୁଁ 15 ହୁଁ 17 ହୁଁ 18 ହୁଁ 19 20 ହୁଁ 25 21 ହୁଁ 22 ହୁଁ 23 33 ହୁଁ 34 ହୁଁ 39 ହୁଁ 40 41 ହୁଁ 42 ହୁଁ 43 ହୁଁ 45 ହୁଁ 50 ହୁଁ 51 ହୁଁ 53 ହୁଁ 55 ହୁଁ 57 ହୁଁ 61 ଭେରି ଗୁଡ୍ ହେଲେ 100 ଯାଏଁ ଲେଖିଲେ କହିଲେ ଲେଖିପାରିବ ତ ହଁ ଭେରି ଗୁଡ୍ ଚलो ମାନିନି ହବ ଯେତିକି ଇଚ୍ଛା ସେତିକି କହ କହ ଯେତିକି ଅଛି ହୁଁ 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 ଏଇଟା ପୁରା କଭର କରିବ ହେଲା ଯେତିକି ଅଛି ସେତିକି ଦେଖ ଖାଲି ଅଛି ଜାଗ ଖାଲି ଜାଗ ସବୁ ଲେଖିକିରି ସଂଖ୍ୟା ଆଣିକି ଦେଖେଇବୁ ହେଲା ଯା ହେଲେ ହେଲେ ସମସ୍ତେ ଅଯୁଗ୍ମ ସଂଖ୍ୟା 100 ଯାଏଁ ଲେଖିପାରିବ ତ ଲେଖିପାରିବ ଠିକ୍ ଅଛି